ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ଋତୁରେ ଶରୀର ପାଇଁ ଅଧିକରୁ ଅଧିକ ଜଳ ଆବଶ୍ୟକ। ସେଥିପାଇଁ ଅଧିକ ପରିମାଣରେ ପାଣି ପିଇବା ଦରକାର। ଏଥିସହ ଗ୍ରୀଷ୍ମ ଋତୁରେ ସହଜରେ ମିଳିପାରୁଥିବା ତରଭୁଜ ଖାଇଲେ ଶରୀରରେ ଜଳୀୟ ଅଂଶ ମାତ୍ରା ଠିକ୍ ରହିଥାଏ। ଏସ୍ଏନ୍ଏସ୍ ଏକ୍ସପ୍ରେସ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ତରଭୁଜ ଜୁସ୍ର ଭିଡ଼ିଓଟି ନେଇ ଆସିଛି। ତରଭୁଜ ଜୁସ୍ ପାଇଁ ଆବଶ୍ୟକ ସାମଗ୍ରୀଟି ହେଲା ତରଭୁଜ, ତା ସହିତ ଚିନି, ଲୁଣ, ପୋଦିନା ପତ୍ର, ଜଲଜିରା। ଏମିତି ବହୁତ କମ୍ ଉପକରଣରେ ବହୁତ ଟେଷ୍ଟି ଆଉ ସୁନ୍ଦର ଜୁସ୍ ହୋଇ ବନେଇ ପାରିବ, ଯେଉଁଟାକି ଆମକୁ ଖରାଦିନ ପାଇଁ ବହୁତ ଶାନ୍ତି ଆସିବ ପିଇବାରେ। ପ୍ରଥମେ ମୁଁ ତରଭୁଜକୁ କାଟି ଏମିତି ଛୋଟ ଛୋଟ ଖଣ୍ଡ କରିନେଇଛି। ତା'ର ରେଡ଼୍ ଅଂଶ ଗୁଡ଼ିକୁ ରଖିକି ଗ୍ରୀନ୍ ଅଂଶ ଗୁଡ଼ିକୁ କାଟି ବାହାର କରିଦେଇଛି। ତାକୁ ପ୍ରଥମେ ମୁଁ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଗୋଟେ କଥା ସାଙ୍ଗମାନେ ମନେ ରଖିଥିବେ, ତରଭୁଜ ଗ୍ରାଇଣ୍ଡ କଲାବେଳେ ଏଥିରେ ପାଣି ଆଦୌ ଆଡ଼୍ କରିବେ ନାହିଁ। ଏବେ ଦେଖନ୍ତୁ, ମୋର ତରଭୁଜ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ପ୍ରଥମେ ମୁଁ ଛାଣି ନେବି, ତା'ର ଖଦଡ଼ ଅଂଶ ଗୁଡ଼ିକୁ ବାହାର କରିନେବି। ଭିଡ଼ିଓଟି ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେ ସୁନ୍ଦର, ଟେଷ୍ଟି ଆଉ ସ୍ୱାଦିଷ୍ଟ ତରଭୁଜ ଜୁସ୍ ବନା ହେଇଛି, ତାହା ମଧ୍ୟ ଦେଖନ୍ତୁ ଆଉ ଏମିତି ଭାବେ ତିଆରି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ମୋର ତରଭୁଜ ଯେଉଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦୁଇଟି ଗ୍ଲାସ୍ରେ ଅଜାଡ଼ି ନେଇଛି। ସେଥିରେ ମୁଁ ପ୍ରଥମେ ଆଇସ୍ ପକାଇ ନେଲି, ତାପରେ ଚିନି। ଚିନି ଏଠି ଆପଣଙ୍କର ଯଦି ମିଠା ଖାଇବା ଅଧିକ ପସନ୍ଦ କରନ୍ତି, ତାହେଲେ ଚିନି ନେବେ, ନଚେତ୍ ଏମିତି ତରଭୁଜ ବି ମିଠା ଲାଗିଥାଏ। ତାପରେ ସେଥିରେ ମୁଁ ଲୁଣ ପକାଇଛି। ସାଧା ଲୁଣ ନେଇଛି ହାଫ୍ ଇଞ୍ଚ। ଲେମ୍ବୁ ଏବେ 7-8 ଡ୍ରପ୍ ନେବି। ତାପରେ ଜଲଜିରା, ପୋଦିନା ପତ୍ର। ପୋଦିନା ପତ୍ରର ଛେଚଟା ଆଡ଼୍ କଲେ ତା ଅଧିକ ଫ୍ଲେଭର୍ ଆସିଥାଏ। ଏମିତି ଭାବେ ତରଭୁଜ ଜୁସ୍ ଆପଣ ମଧ୍ୟ ଘରେ ବନାନ୍ତୁ। ଏହିସବୁ ଉପକରଣକୁ ନେଇ ଖୁବ୍ କମ୍ ସମୟରେ, ଖୁବ୍ ମାନେ ସୁବିଧା ଅନୁସାରେ ବନେଇ ନିଅନ୍ତୁ। କେତେ ଶୀଘ୍ର, କେତେ ଟେଷ୍ଟି ତରଭୁଜ ଜୁସ୍ ହୋଇପାରିବ, ଆପଣ ବନାନ୍ତୁ ଆଉ କମେଣ୍ଟସ୍ କରି ଜଣାନ୍ତୁ। ଏମିତିରେ ବି ତରଭୁଜ ଜୁସ୍ ହେଉ କି ତରଭୁଜ, ରକ୍ତଚାପ ସ୍ତର ଠିକ୍ ରଖିବା ସହିତ ତରଭୁଜରେ ଥିବା ଭିଟାମିନ୍ ସି ଚର୍ମ ପାଇଁ ବେଶ ଉପଯୋଗୀ। ଏଥିରେ ଥିବା ଲାଇକୋପିନ୍ ନାମକ ପଦାର୍ଥ ଖରା ଯୋଗୁଁ କ୍ଷତିଗ୍ରସ୍ତ ଚର୍ମକୁ ସୁଧାରିବାରେ ବହୁତ ଉପଯୋଗୀ ହୋଇଥାଏ। ଏଣୁ ତରଭୁଜ ହେଉ କି ତରଭୁଜ ଜୁସ୍, ଖରାଦିନେ ସଫିସିଏଣ୍ଟ ଭାବେ ଖାଆନ୍ତୁ, ଯେଉଁଟାକି ଆମର ମାର୍କେଟ ହେଉ କି ରାସ୍ତା କଡ଼ରେ ଏହା ବହୁତ ସହଜରେ ଆଉ ସୁବିଧାରେ ମିଳିଯାଇଥାଏ। ତରଭୁଜ ଖାଆନ୍ତୁ, ତରଭୁଜ ଜୁସ୍ ମଧ୍ୟ ଖାଆନ୍ତୁ, ବନେଇ ଖାଆନ୍ତୁ ଆଉ କମେଣ୍ଟସ୍ କରି ଲେଖନ୍ତୁ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଶା କରି